এই যে না দেব এই যে ফুটো ବିଷୟ ଆଜି ଆମର ଦେଖିବା କ'ଣ ଆଣିଛନ୍ତି। ବାପରେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମାଇ ଫେଭରାଇଟ୍ ଚିଙ୍ଗୁଡ଼ି ଟାଟା ଟାଟା ଚିଙ୍ଗୁଡ଼ି। ଆଜି ଖାଇବାଟା ପୁରା ଜମିବ ଆଉ। ଧୋଇଦେବା। ପୁରା ଜିଅନ୍ତା ଚିଙ୍ଗୁଡ଼ି ଭଳିଆ ଲାଗୁଛି। ଏତିକି ଚିଙ୍ଗୁଡ଼ି ଅଧ କିଲୋ ଚିଙ୍ଗୁଡ଼ି। ଆମର ଆଜି ମାଛ ଚିକେନ୍ କରିବା ପ୍ଲାନିଂ ଥିଲା, କିନ୍ତୁ ଚିଙ୍ଗୁଡ଼ି ଆଡ଼େ ମନେ ପଡ଼ିଲା ହଠାତ୍, ସେଥିପାଇଁ ଆମେ ଚିଙ୍ଗୁଡ଼ି ନେଇ ଆସିଲୁ। ମନରେ ମହକ ଯେତେ ଦେଖିବା ଦେଖା ପାଣି ହେଇଯିବ ହଁ ହେଇଯିବ। 4-5 ହେଇଯିବ ନା ଦେବ এই যে ফুটো টেস্ট করছ ଏବେ ଖାଇବା। किसका ହଁ ତମେ ଲାଗୁଛି Baba, how is the taste? Visit. Everything is good. Everything is good. All credit goes to Hardik this Bhaiya. person.